ଯୋଉ ଡ୍ରାମାଟା ଚାଲିଥିଲା ଗୋଟେ ବା ତାପରେ ଯୋଉ ପୋଲିସ ଇନଭେଷ୍ଟିଗେସନ ନାଁରେ ଯୋଉ କହିଲେ 15 ଦିନ ଭିତରେ ମୁଁ ଏକ୍ୟୁଜକୁ ଆରେଷ୍ଟ କରିଦେବି ବା ଧରି ପକେଇବି ଏବଂ ମତେ କିଛି ଦିନ ସମୟ ଦିଅନ୍ତୁ, ସେ ସମୟ ଭିତରେ ଗୋଟେ ପିଲାଟାକୁ ମାନେ ଯୋଉ ପିଲା ତାଙ୍କ ନାଁରେ ଆଲିଗେସନ କରୁଛି ଯେ ମତେ 5 ଲକ୍ଷ ଟଙ୍କା କରା ଦେଇଛନ୍ତି ବୋଲିକି ତାଙ୍କୁ ଆରେଷ୍ଟ କରି ନେଇଆସିଲେ ଏବଂ ଅତି ତରବରିଆ ଭାବରେ ଇନଭେଷ୍ଟିଗେସନକୁ ଯୋଉଠି ଆରମ୍ଭ କରିବା କଥା ସେଠି ନ କରି ବହୁତ ପଛରେ ଆରମ୍ଭ କଲେ। ତାପରେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଧୀରେ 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 ଯେତେବେଳେ ତାକୁ ପ୍ରଥମେ ନାବାଳକ କରିଥିଲେ ଯେତେବେଳେ ନାବାଳକ ହେଇଗଲା ଏବଂ ମାନ୍ୟବର ହାଇକୋର୍ଟ ତାକୁ ଡାଇରେକ୍ସନ ଦେଲେ ଯେ ମାର୍ଚ୍ଚ ଭିତରେ ଚାର୍ଜସିଟ୍ କରିବା ପାଇଁ ଏବଂ ଜଣେ ଅଭିଯୁକ୍ତ ଯେତେବେଳେ ଗୋଟେ ସେସନ୍ ଟ୍ରାଇବାଲ ଅଫେନ୍ସରେ ଜୁବେନାଇଲ ହଉ ବା ମେଜର ହଉ ଯଦି ହଉଛି ତାହେଲେ 120 ଦିନ ଭିତରେ ତାକୁ ଚାର୍ଜସିଟ୍ କରିବା କଥା। ମାତ୍ର ବର୍ତ୍ତମାନ ପାଖାପାଖି 2.5 ମାସ ବା 3 ମାସ ବି ହେଇନାହିଁ, ତେଣୁ ସେମାନେ ଯୋଉ ଏବଂ ମୋ ଜାଣିବାରେ ବର୍ତ୍ତମାନ ତାଙ୍କଠୁ ଯୋଉ ପଠା ହେଇଥିଲା ତାର ଯୋଉ ଆପଣଙ୍କର ବିଭିନ୍ନ ପ୍ରକାରର ୱେରିଙ୍ଗ ଆପିରାନ୍ସ ଅନ୍ୟ ସବୁ ପଠା ହେଇଥିଲା କଲିକତା ପ୍ରଥମେ ଷ୍ଟେଟ ଫୋରେନ୍ସିକ୍ ଲାବୋରେଟୋରୀ ଗଲା, ତାପରେ ସେଣ୍ଟ୍ରାଲ ଫୋରେନ୍ସିକ୍ ଲାବୋରେଟୋରୀ କଲିକତା ଗଲା ଏବଂ ସେଥିରେ ମଧ୍ୟ ସେ ଆସିଗଲା ଯେ ସେଥିରେ କୌଣସି ପ୍ରକାରର କ୍ଲୁ ବାହାରି ପାରୁନି। ତାକୁ ଅଳ୍ପ ଦିନ ତଳେ ପ୍ରାୟ 7-8 ଦିନ ତଳେ ମାନ୍ୟବର କୋର୍ଟରେ ସେମାନେ ଗୋଟେ ଅପିଲ ଫାଇଲ କରିଥିଲେ ଗୁଜୁରାଟକୁ ନିଆଯାଉ, କାରଣ ମୁଁ ସେଥିରେ ଲେଖା ହେଇଥିଲା ଏସ୍ଆଇଟି ମୁଖ୍ୟ ବି କହିଥିଲେ ଯେ ଯେତେବେଳେ ସେ ଯୋଉ ଆପଣଙ୍କର ସେଠିକାର ଟିଟିଲାଗଡ଼ର ଯୋଉ ବମ୍ ଫିଙ୍ଗା କେସ୍ଟା ମେହର କେସ୍ଟା ସେଇ କେସ୍ ଅନୁସାରେ ମୁଁ ତାକୁ ବାହାର କରିଦେଇଥିଲି ତାକୁ ଗାନ୍ଧୀନଗର ପଠାଯାଉ ଏବଂ ତାକୁ ଗାନ୍ଧୀନଗର ପଠା ହେଇଛି। ସେଇ ରିପୋର୍ଟଟାକୁ ଅପେକ୍ଷା ନ କରି ସେଇ ରିପୋର୍ଟରେ ମଧ୍ୟ ସେ ଜାଣିଛନ୍ତି ସେଥିରେ ମଧ୍ୟ କିଛି ଆସିବ ନାହିଁ, ତେଣୁ ସେ ଯେତେବେଳେ ଦେଖିଲେ ଯେ ଚାରିଆଡୁ ସବୁଆଡେ ଫେଲ ହେଇଗଲା ଏବଂ ତାଙ୍କର ଯୋଉ ପର୍ପଜ ଥିଲା ଯେ ସେ ଯୋଉ ଆପଣଙ୍କର ତାଙ୍କର ପୁଣି ଫେରିଗଲେ ପୋଲିସ ବିଭାଗକୁ ପଳେଇଗଲେ, ତ ତାପରେ ଆଉ ତାଙ୍କର କଣ କରିବାର ଅଛି, ତେଣୁ ତାଙ୍କର ଇନଭେଷ୍ଟିଗେସନଟା ସେ ସାରିଦେଲେ ଭଲ ମଧ୍ୟ କଲେ। ବର୍ତ୍ତମାନ ଇନଭେଷ୍ଟିଗେସନ ଅନୁସାରେ ବର୍ତ୍ତମାନ ଚାର୍ଜସିଟ୍ ହେଇଗଲା, ବର୍ତ୍ତମାନ କୋର୍ଟ ଅଫ୍ ଲରେ ସେ ଯୋଉ ପିଲାଟି ବର୍ତ୍ତମାନ ଭିତରେ ଅଛି ସେ ବର୍ତ୍ତମାନ କୋର୍ଟ ଅଫ୍ ଲରେ ଏଟଲିଷ୍ଟ ତାକୁ ଚ୍ୟାଲେଞ୍ଜ ବି କରିପାରିବ ଏବଂ ତୁରନ୍ତ ଟ୍ରାଏଲ ଯଦି କରାଦିଆଯାଏ ନିଶ୍ଚିତ ଭାବେ ଅଳ୍ପ ଦିନ ଭିତରେ ସେ ବାହାରିଯିବ, ଏଥିରେ କୌଣସି ଦୁଇ ମତ ନାହିଁ। ତା ଛଡ଼ା ଆଉ ଗୋଟେ ବି କଥା ହେଇପାରେ, ଯେହେତୁ ଚାର୍ଜସିଟ୍ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ପରୀର ବାପା ମା ଯୋଉମାନେ କି ସେ ଇନଫର୍ମାଣ୍ଟ ଅଛନ୍ତି ସେମାନେ ମଧ୍ୟ ସେହି ଚାର୍ଜସିଟ୍କୁ ଚ୍ୟାଲେଞ୍ଜ କରିକି ଯୋଉ କାରଣ ଚାର୍ଜସିଟ୍ ସମୟରେ ପୋଲିସର ଇନଭେଷ୍ଟିଗେସନ ପାୱାର ଥିଲା, ପୋଲିସ ଯାହାକୁ କିଛି ପଚାରି ପାରିବ ବା ଛାଡି ପାରିବ, ପୋଲିସ ଯାହା କଲା ଆପଣମାନେ ସମସ୍ତେ ଜାଣିଛନ୍ତି ଅଳ୍ପ ଅଧିକ ଜାଣିଛନ୍ତି। ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ହେଇଗଲା, ଚାର୍ଜସିଟ୍ ପରେ ପରୀର ବାପା ମାଙ୍କ ପାଖରେ ଦ୍ୱାର ଉନ୍ମୁକ୍ତ ହେଇଗଲା, ସେମାନେ ଡାଇରେକ୍ଟଲି କୋର୍ଟରେ ଯାଇକି ପ୍ରୋଟେଷ୍ଟ ପିଟିସନ ଫାଇଲ କରିପାରିବେ ଏବଂ ସେଥିରେ ସେମାନେ ଯେମିତି ବର୍ତ୍ତମାନ ପରୀର ମା କହୁଥିଲେ ଯେ ଜଣେ ଲୋକ ତାଙ୍କ ଯୋଡ଼େ ଅଭିଯୁକ୍ତ ବା ତାଙ୍କ ଅଭିଯୁକ୍ତ ପୋଲିସ ଆଖରେ ନୁହେଁ, ସେ ଆସି କହିଛନ୍ତି ହଁ ମୁଁ ମର୍ଡର କରିଛି, ତେଣୁ ସେଇ ଜିନିଷ ଯଦି ସେ କୋର୍ଟ ଆଗରେ ଉପସ୍ଥାପନ କରିବେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିବେ ତେବେ କିଛି ଅସୁବିଧା ନାହିଁ, ବା ଅନ୍ୟ ଯୋଉମାନଙ୍କୁ ନା ଚାହିଁବେ ଅଭିଯୋଗ କରିପାରିବେ, କୋର୍ଟ ଚାହିଁ ତା ଉପରେ ଯଦି ପ୍ରାଇମେସି କେସ୍ ମେକ୍ ଆଉଟ୍ କରିପାରିବେ ଏବଂ ସେ ଅନୁସାରେ ଏଭିଡେନ୍ସ ଯଦି ଆଣିପାରିବେ ତାହେଲେ କିଛି ଅସୁବିଧା ହେବନି, ସେମାନେ ଡାଇରେକ୍ଟଲି କୋର୍ଟ ତାଙ୍କୁ ଏକ୍ୟୁଜ୍ କରିଦେବ, ତେଣୁ ବରଂ ଗୋଟେ ତରଫ ହେଲା ଭଲ ହେଲା ଯୋଉ ସତ୍ୟଟା ଯୋଉଟା ଚାପି ଦେଇ ଯାଇଥିଲା ପୋଲିସ ପାଖାପାଖି ବର୍ଷେ ସକ୍ସେସଫୁଲି ମ୍ୟାନେଜ୍ କରି ଚାପି ଦେଇପାରିଲା, ବର୍ତ୍ତମାନ ସେଟା ସତ୍ୟର ଉନ୍ମୋଚନ ଆସିଯିବ, ଡାଇରେକ୍ଟଲି ସେମାନେ କୋର୍ଟରେ କେସ୍ କରିପାରିବେ ଏବଂ ମୁଁ ସିଓର ଯଦି ସେ କୋର୍ଟରେ କେସ୍ କରିବେ ଯୋଉ ଯୋଉମାନଙ୍କୁ ସେମାନେ ଚାହୁଁଥିଲେ ଏକ୍ୟୁଜ୍ କରିବା ପାଇଁ ସେମାନେ ଏକ୍ୟୁଜ୍ ହିସାବରେ ଆସି ଛିଡ଼ା ହେବେ, ଟ୍ରାଏଲରେ କ'ଣ ହବ କହି ହେବନି, କିନ୍ତୁ ପ୍ରାଇମ ଏଫେସି ବର୍ତ୍ତମାନ ନିଶ୍ଚିତ ତାଙ୍କ ଯୋଉ ବେସ୍ ଉପରେ ସେ କେସ୍ଟା କରିବେ ବା ତାଙ୍କ ଯୋଉ ଷ୍ଟେଟମେଣ୍ଟଟା ରହିବ ବା ତାଙ୍କର ଯୋଉ 2 ନ 2 ଇନକ୍ୱାରୀ ଯୋଉ ଷ୍ଟେଟମେଣ୍ଟଟା ଦେବେ ଯେ ଠିକ୍ ଭାବରେ କହିବେ ତାହେଲେ ନିଶ୍ଚିତ ସେମାନେ ଏକ୍ୟୁଜ୍ ହିସାବରେ ବର୍ତ୍ତମାନ ଛିଡ଼ା ହେଇଯିବେ କୋର୍ଟ ଆଗରେ, ତେଣୁ ବରଂ ବର୍ତ୍ତମାନ ସତ୍ୟର ଉନ୍ମୋଚନ ପାଇଁ ଗୋଟେ ରାସ୍ତା ଫିଟିଗଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।